ସାଙ୍ଗ ଭରସା ଭରସା ମାନେ କ'ଣ? ଆଇ ମିନ୍ ବିଶ୍ୱାସ, ଟ୍ରଷ୍ଟ, ଫେଥ୍, ଏଇଆ ହିଁ କହିବ ନା? କିନ୍ତୁ ଇଏ ତ ଖାଲି ୱାର୍ଡ଼ସ୍ ଅଛି, ଭରସା ତ ଫିଲିଂ ଅଛି ସାଙ୍ଗ। ଯେମିତିକି ମୋବାଇଲ୍ ନେଟୱାର୍କସ୍କୁ ହିଁ ନିଅ, ମୋର ନିଜ ନେଟୱାର୍କ ଉପରେ ପୁରା ଭରସା ଥିଲା, ଆଉ ଲୋକେ ମୋତେ କହୁଥିଲେ ସାଙ୍ଗ ପ୍ରମାଣ କ'ଣ ଅଛି। ଆଜି ଫାଇନାଲି ମୋ ପାଖରେ ପ୍ରମାଣ ବି ଅଛି ଆଉ ଭରସା ବି, କାରଣ ଯଦି ଭିଡିଓ ଠିକ୍ ଦେଖାଗଲା ତ ମୋ ପାଇଁ ନେଟୱାର୍କର ଅସଲି ଟେଷ୍ଟ ସେଇଟା, ଆଉ ଓପନ୍ ସିଗ୍ନାଲ କହିଲା ଯେ ଇଣ୍ଡିଆର ବେଷ୍ଟ ଭିଡିଓ ଏକ୍ସପିରିଏନ୍ସ କେବଳ ଏୟାରଟେଲ୍ରେ ଅଛି। ତ ଭରସା କ୍ୱାଲିଟି ଉପରେ ତିଷ୍ଠି ଥାଏ, କେବଳ କ୍ୱାଲିଟି ଉପରେ। ସଠିକ୍ ବାଛ, କ୍ୱାଲିଟି ବାଛ।